ଦେଖନ୍ତୁ, ମୋତେ ବାରମ୍ବାର ଉଠିବା ପଡ଼ିବା ଦେଖୁଛନ୍ତି, ତ ହାର ମାନନ୍ତୁ ନାହିଁ, କିପ୍ ଗୋଇଙ୍ଗ, ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବ। ବହୁତ ଖୁସି, ଏତେ ଷ୍ଟ୍ରଗଲ୍, ଆପଣମାନେ ଜାଣୁଥିବେ ପ୍ରଥମ ଥର ଫାଇନ୍ରେ ବନ୍ଦ କରାହେଇଥିଲା ଡକ୍ୟୁମେଣ୍ଟ ଥାଇକି, ସେକେଣ୍ଡ ଟାଇମ୍ ଗୋଟେ ଦିନରେ ନୋଟିସ୍ ପକାହେଇଥିଲା, ଥାର୍ଡ଼ ଟାଇମ୍ ଗୋଟେ ଗୁଣ୍ଡି ପଠାଇକି ବନ୍ଦ କରାହେଇଥିଲା। ତ ଫାଇନାଲି ଏତେ ଷ୍ଟ୍ରଗଲ୍ ପରେ, ଏତେ ମେହନତ ପରେ ଆଉ ଥରେ ଖୋଲିପାରିଛି ଯେଉଁଠି ଏସବୁ ଆରମ୍ଭ ହେଇଥିଲା। ବହୁତ ଖୁସି। ଆଜ୍ଞା, ବହୁତ ଅଛନ୍ତି ଯେଉଁମାନେ ମୋତେ ସୋସିଆଲ୍ ମିଡ଼ିଆରେ ମେସେଜ୍ କରୁଛନ୍ତି କି ଦିଦି ଆପଣଙ୍କୁ ଦେଖିକି ଆମେ ଓପନ୍ କରୁଛୁ, ଆମେ ଦୁଇ ଜଣ ମିଶିକି ତାଙ୍କ ଷ୍ଟଲ୍କୁ ବି ଯାଇଛୁ, ତାଙ୍କ ଦୋକାନକୁ ବି ଯାଇଛୁ, ତାଙ୍କୁ ଆହୁରି ମୋଟିଭେଟ୍ କରିବା ପାଇଁ। ତ ବହୁତ ଜଣ ଶିଖୁଛନ୍ତି, ବହୁତ ଜଣ ମୋ ସହିତ ଜଡ଼ିତ ମଧ୍ୟ ହେଉଛନ୍ତି, ଓଡ଼ିଆ ଖାଦ୍ୟ, ଓଡ଼ିଆ ପିଠାପଣା ମଧ୍ୟ ସପ୍ଲାଏ ଦେଉଛନ୍ତି। ଆଶା ରଖିଛି ଆଗକୁ ଧୀରେ ଧୀରେ କାରଖାନାର ବ୍ରାଞ୍ଚେସ୍ ଖୋଲିବା ପାଇଁ। ତ ଯେତେ ସ୍ତ୍ରୀ ଲୋକ ମୋ ସହିତ ଜଡ଼ିତ ହେବେ, ଧୀରେ ଧୀରେ ତାଙ୍କ ସହ ମିଶିକି ଖୋଲିବାର ପ୍ଲାନିଂ ଅଛି। ଦେଖନ୍ତୁ, ମୋତେ ବାରମ୍ବାର ଉଠିବା ପଡ଼ିବା ଦେଖୁଛନ୍ତି, ତ ହାର ମାନନ୍ତୁ ନାହିଁ, କିପ୍ ଗୋଇଙ୍ଗ, ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବ। ସେମ୍ ଅଛି, କିନ୍ତୁ ଏବେ ଟିକେ ଅଲଗା ଅଲଗା ଖାଇବା ମଧ୍ୟ ଆସୁଛି, ବିରିୟାନୀ ବି ଆଡ଼୍ ହେଇଛି। ଧୀରେ ଧୀରେ ଲୋକମାନଙ୍କ ପାଖକୁ ଆଣିବୁ ବିରିୟାନୀ, ଆଉ ଆମର ଓଡ଼ିଶାର ପିଠାପଣାକୁ ଟିକେ ମଡ଼ର୍ଣ୍ଣ ୱେରେ, ନାଇଟ୍ରୋଜେନିୟସ୍ ଯେଉଁ ଆମର ଡେଜର୍ଟ ଗୁଡ଼ା ହେଉଛି ଆଜିକାଲି, ସେ ଜିନିଷ ଗୁଡ଼ା ବି ଆଗକୁ ନେଇକି ଆସିବୁ। ତ ଆମର ଲେଡ଼ିଜ୍ମାନେ ବି କାଫି ଜଡ଼ିତ ଅଛନ୍ତି, ଯେଉଁମାନେ ତାଙ୍କର ଯେଉଁ ନୂଆ ନୂଆ କନସେପ୍ଟ ଲଗେଇକି ଓଡ଼ିଆ ଖାଇବାକୁ, ପୋଡ଼ ପିଠାକୁ କେମିତି ଆଉ ଟିକିଏ ବେହତର ହିସାବରେ ଲୋକଙ୍କ ପାଖକୁ ରିପ୍ରେଜେଣ୍ଟ କରିପାରିବା ସେମ୍ ରେଟ୍ରେ, ସେସବୁ ଜିନିଷ ଧୀରେ ଧୀରେ ଆସିବ। ସେଇ କ୍ୱେଶ୍ଚନ୍ଟା ଆଜି ବି ମୁଁ କ୍ୱେଶ୍ଚନ୍ ମାର୍କ ହେଇକି ରହିଛି। ଏ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ଉପରେ ଛାଡ଼ ଦେଇଥିଲି କି ମୋତେ ପ୍ଲିଜ୍ ଜଣାନ୍ତୁ କାହିଁକି ଏବଂ କ'ଣ ପାଇଁ। ସେତେବେଳେ ବି କହିଥିଲି ଆଇ ଏମ୍ ଅଲ୍ ରେଡ଼ି ୱିଥ୍ ଅଲ୍ ଦ ରିକ୍ୱାର୍ଡ଼ ଡକ୍ୟୁମେଣ୍ଟସ୍। ବାକି ଆଇ ହୋପ୍ କି ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଗୋଟେ ରାସ୍ତା ଦେଖାନ୍ତୁ, ନା କି ହେରେଷ୍ଟ କରନ୍ତୁ, ଡୋମିନେଟ୍ କରନ୍ତୁ। ଡେଫିନେଟଲି ସେ ମୁଁ କହିଲି ପା, ମୋର ଫଲୋଅର୍ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ମୋତେ କଣ୍ଟିନ୍ୟୁଅସ୍ଲି ଡେଲି ବେସିସ୍ରେ ମେସେଜ୍ କଲ୍ କରୁଥିଲେ କି ଦିଦି ଆପଣ କାରଖାନା ଓପନ୍ କରନ୍ତୁ। ତ ତାଙ୍କର ହିଁ ବ୍ଲେସିଂ ଅଫ୍ ପ୍ରେୟର୍ରେ ଆଜି ମୁଁ ଆଉ ଥରେ କାରଖାନା ଖୋଲିପାରିଛି, ସମସ୍ତଙ୍କୁ ବହୁତ ରେସ୍ପେକ୍ଟ ଏବଂ ଭଲ ପାଇବା। କଣ୍ଟେଷ୍ଟ କିଛି ନାହିଁ, ମୁଁ ଯେବେ ମୋତେ ବନ୍ଦ କରାହେଇଥିଲା ତା ନେକ୍ସଟ ଡେ ହିଁ ତାଙ୍କ ଷ୍ଟଲ୍ ସେଇଠି ଓପନ୍ ହେଇଥିଲା। ଆପଣମାନଙ୍କ ପାଖରେ ବାଇଟ୍ ମଧ୍ୟ ଥିବ, ମୁଁ ତାଙ୍କୁ ବହୁତ ମୋଟିଭେଟ୍ କରିଥିଲି କି ବହୁତ ଭଲ ଲାଗିଲା ସେ ଓପନ୍ କଲେ, ଆଣ୍ଡ ସି ଇଜ୍ ଲକି କି ତାଙ୍କୁ ହେରେସ୍ କରାଯାଉନି, ମୁଁ ହିଁ ଅଛି ତାଙ୍କ ପାଖରେ, ମୁଁ ତାଙ୍କୁ ହେଲ୍ପ ବି କରିବି କି କେଉଁ ଲାଇସେନ୍ସ ଦରକାର, କାହିଁକି ମୋତେ ବି ଜଣାନଥିଲା ଏତେ ହଜାର ପ୍ରକାର ଲାଇସେନ୍ସ। ତ ଏମିତି ଗୋଟେ ହେବା କଥା ଯେଉଁଥିରେ ଆମେ ଲେଡ଼ିଜ୍ମାନଙ୍କୁ ଟିକେ ନଲେଜ୍ ଦେଇପାରିବା କି ଏଇ ଡକ୍ୟୁମେଣ୍ଟ ଦରକାର ଆପଣ ଓପନ୍ କରିବା ପାଇଁ, ତ ବହୁତ ଭଲ କଥା। ସେ କଣ୍ଟିନ୍ୟୁ ଇଲେକ୍ସନ୍ ଆଗରୁ ଏବେ ଯାଏ ସେମ୍ ଜାଗାରେ ଖୋଲିକି ଅଛନ୍ତି, ଦ୍ୟାଟ୍ସ ଭେରି ଗ୍ରେଟ୍। ଆଗକୁ ବି ଖୋଲିକି ରଖନ୍ତୁ, କିଛି କଣ୍ଟେଷ୍ଟ ନାହିଁ, ମିଶିକି କାମ କରିବା। ଦେଖନ୍ତୁ, ଗୋଟେ ମାନେ ପଜିଟିଭ୍ ଜିନିଷ ହେଲା କି ମୁଁ ଯେହେତୁ ଭ୍ୟାନ୍ଟା ଆଣିଛି, ଲୋକ ଫ୍ରଣ୍ଟରୁ ନେଇକି ବ୍ୟାକ୍ ଫୁଟପାଥ୍ ଜାଗାରେ ଆରାମରେ ବସିକି ଖାଇପାରୁଛନ୍ତି। ତ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ପିଲା ମଧ୍ୟ ରଖୁଛୁ, ଦେଖୁଛନ୍ତି ଆପଣ କ୍ରାଉଡ଼ ଯେତେ ବି ଆସିଲେ ଜଣାପଡ଼ୁନି, ବିକଜ୍ ଆମେ ବ୍ୟାକ୍ ସାଇଡ଼୍ରୁ ଖାଇବା ଦେଇକି ପଳାଉଛନ୍ତି ଲୋକ, ତ କିଛି ପ୍ରୋବ୍ଲେମ୍ ହେବନି।